ମୋର ଗୋଟେ ଭାଇ ଏଠି ଚଲିଛି, ପାଣି ପିଉଛି ନା, ତୁ କ'ଣ କରୁଛୁ? ଖାଲି ତୁ ଚଲିଛୁ କଳା କଳା କଳା, କିଏ ପଳେ, ମୁଁ ନା ତୁ କଳା ଶଳା ଆର୍ଟିଷ୍ଟ ନୁହେଁ, ଏମିତି ଲୋକ ସିଏ ଆଜ୍ଞା ବାହାରେ ବସିଲେ ଦେଖନ୍ତୁ ଇଏ କେତେ ଆଶୀର୍ବାଦର କଥା, କେତେ ଗୋଟେ କିର କଥା ଆମେ କହିବୁ, ତ କମସେ କମ ଇଜ୍ଜତରେ ପଳା କହିଲେ ପଳେଇବି କଳା, ମୁଁ ତ ଘର ଭାଇ ମସିଆ ଶଳା କାମ କରିକି ଆଉ କି ଇଜ୍ଜତ ନାହିଁ, ଭାବିଲେ ଆର୍ଟିଷ୍ଟ ଆମେ ନିରୀହ ଲୋକ ଆଉ ନାଇଁ ସେମିତି ଭାବନି ଭାଇ, ଇଜ୍ଜତ ଦିଅ ମୋ କଥା ହେଲା, ଚାଲି ନ ଦିଅ, ଫୋନ୍ରେ କୁହ ବାବା ଆସନ୍ତୁ ଚାଲି ଯାଆନ୍ତୁ ଖରାପ ଲାଗୁଛି ମୁଁ ପଳେଇ ଯା ପଳା ବିଲକୁଲ ତ ଯା। ଏବେ ଆସନ୍ତୁ ଶୁଣିବା ଶ୍ରୀମାନ ସୁଦାସ ଶେଷ ପାଳିକିତ ଗିନୁ ତୁ ଚିପୁଡ଼ି ଦେଲା ଦିଲ୍ଟ।